ଜୁନାଗଡ଼ରେ କିଏ ହେବ ବିଜେଡି ଚେହେରା? ବର୍ତ୍ତମାନର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଟିକେଟ୍ ମିଳିବ ତ? ମମିତା ମେହର ଭଳି ସମ୍ବେଦନଶୀଳ ଘଟଣାରେ ଦିବ୍ୟଶଙ୍କର କାଠଗଡ଼ାରେ ଛିଡ଼ା ହେବା ପରେ ଦଳୀୟ ସୁପ୍ରିମୋ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ମମିତା ମେହର ହତ୍ୟା ମାମଲାରେ ଦେଢ଼ ବର୍ଷରୁ ଅଧିକ ଦିନ ବିତିଗଲା, ହେଲେ କାହିଁକି ହତ୍ୟା କରାଗଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ମେହର ସମାଜ ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ ମଧ୍ୟ ଘେରିଥିଲେ। ତେଣୁ ଆସନ୍ତା ନିର୍ବାଚନରେ ମେହର ସମାଜ ପ୍ରାୟ 8000 ଭୋଟକୁ ଆଉ ବିଜେଡିକୁ ଦେବା ସପକ୍ଷରେ ନାହିଁ। ସେହିଭଳି ମମତା ମେହର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁର ମୃତ୍ୟୁକୁ ନେଇ ସୁଣ୍ଡି ସମାଜ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋବିନ୍ଦ ସାହୁର ମୃତ୍ୟୁ ନେଇ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ସଠିକ୍ ଭାବେ କହିପାରୁନାହାନ୍ତି। ତେଣୁ ନିର୍ବାଚନ ମଣ୍ଡଳୀରେ ଥିବା ସୁଣ୍ଡି ସମାଜ ମଧ୍ୟ ଆସନ୍ତା ନିର୍ବାଚନରେ ବିଜେଡିକୁ ଭୋଟ୍ ଦେବା ସପକ୍ଷରେ ନାହାନ୍ତି। ତେଣୁ ଏଥର ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଜୁନାଗଡ଼ରେ ନୂଆ ମୁହଁ ଖୋଜୁଛି ବିଜେଡି। ତେଣୁ ଜୁନାଗଡ଼ରୁ ବର୍ତ୍ତମାନ କିଏ ହେବ ବିଜେଡି ପ୍ରାର୍ଥୀ ତାହା ହିଁ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଆମର ପାଖେ ଯେତିକି ଖବର ଆସିଛି, ଏପ୍ରିଲ 11, 12, 13 ସୁଦ୍ଧା ଏ ବର୍ଷ ଆମର ନିର୍ବାଚନ ହୋଇଯିବା, ଆଉ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମେ କେବଳ ବିକାଶକେ ପ୍ରାଧାନ୍ୟ କରିକରି ଲୋକଙ୍କ ପାଖେ ଯିମୁ, ଲୋକଙ୍କର ଆଶୀର୍ବାଦ କର୍ମୁ, ଆଶୀର୍ବାଦ ମାଗ୍ମୁ, ଆଉ ନିଶ୍ଚିତ ରୂପରେ ଆମର ଆଶା ଅଛେ ମା ଲଙ୍କେଶ୍ୱରୀ ଆମକୁ ଆଶୀର୍ବାଦ କରିବେ। ସେପଟେ ବିଜେପି ପାଇଁ ପିକ୍ଚର କ୍ଲିୟର। ଗତଥର ପ୍ରାର୍ଥୀ ହୋଇଥିବା ମନୋଜ ମେହର ଏଥର ପଦ୍ମ ଦଳରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସଂଗଠନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ମନୋଜ। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଦିନ ରାତି ଏକ କରିଛନ୍ତି ମନୋଜ। ସ୍ଥାନୀୟ ମୁଦ୍ଦା ସହ ବିଜେଡି ସରକାରର ବିଫଳତାକୁ ଆୟୁଧ କରି ସେ ଏଥର ନିର୍ବାଚନ ଲଢ଼ିବେ ବୋଲି ଆଶା ରଖିଛନ୍ତି। ସରକାର ଦୁର୍ନୀତିରେ ବୁଡ଼ିଗଲେଣି, ତେଣୁ ଏ ସରକାର 2024 ମସିହାରେ ଉଚିତ। କଂଗ୍ରେସରେ ଗତ 2019 ନିର୍ବାଚନରେ ଅନିଲ ସିଂଦେଓ ପ୍ରାର୍ଥୀ ହୋଇଥିଲେ ଓ ପରାଜିତ ମଧ୍ୟ ହୋଇଥିଲେ। ବର୍ତ୍ତମାନ କଂଗ୍ରେସ ମଧ୍ୟ ବିକଳ୍ପ ଚିନ୍ତା କରୁଥିବା ବେଳେ ଗୋଲାମୁଣ୍ଡା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଟୁଲେଶ୍ୱର ନାୟକଙ୍କ ଟିକେଟ୍ ଲବି ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଯେହେତୁ ଟୁଲେଶ୍ୱର ବିଜେଡି ଯାଇ କୋଣଠେସା ହେବାରୁ ସେ କଂଗ୍ରେସକୁ ଫେରି ଆସିଛନ୍ତି, ଭକ୍ତ ଦାସଙ୍କ ଏକାନ୍ତ ଅନୁଗତ ଏଥର ମଧ୍ୟ ଜୁନାଗଡ଼ରୁ ଟିକେଟ୍ ଆଶାୟୀ ଅଛନ୍ତି। ସେହିପରି ଯୁବ କଂଗ୍ରେସ ନେତା ପ୍ରଭାତ ଦାସ ଓ ସାଉଲ ମଙ୍ଗରାଜ ବି ଟିକେଟ୍ ଆଶାୟୀ ଅଛନ୍ତି। ଆର୍ ନିଶ୍ଚିତ ଭାବରେ ଯଦି ଲୋକ ଚାହିଁବେ, ନିଶ୍ଚିତ ଭାବରେ ଆମେ ଜୁନାଗଡ଼ର ଆମେ ଆଶାୟୀ ଅଛୁ। ନିଶ୍ଚିତ ଭାବରେ ଯଦି ଜନସାଧାରଣ ଚାହିଁବେ ବୋଲେ ନିଶ୍ଚିତ ଭାବରେ ଆମେ ଏଠି ଜିତିବୁ। ଯଦି ଲୋକ ଯଦି ମୋ ଉପରେ ବିଶ୍ୱାସ କରିବେ, ଲୋକ ଯଦି ଚାହିଁବେ, ଲୋକ ଚାହିଁବେ ବୋଲେ ମୁଁ ପ୍ରାର୍ଥୀ ହେବା ପାଇଁ ରେଡ଼ି ଅଛି। ଦଳ ଯଦି ଟିକେଟ୍ ଦେବ, ଲୋକ ଯଦି ଚାହିଁବେ, ତାହେଲେ ମୁଁ ପ୍ରାର୍ଥୀ ହେବା ପାଇଁ ଠିକ୍ ଅଛି। ତେବେ ବିଜେଡିରୁ କିଏ ଟିକେଟ୍ ନେଉଛନ୍ତି ତାହା ଉପରେ ନଜର ରହିଥିବା ବେଳେ ଦିବ୍ୟଶଙ୍କର ପ୍ରାର୍ଥୀ ହେଲେ ତାଙ୍କ ବିରୋଧରେ ଥିବା ଜନଅସନ୍ତୋଷର ଫାଇଦା ବିରୋଧୀ ନେବା ନେଇ ଚର୍ଚ୍ଚା ହେଉଛି। ଜୁନାଗଡ଼ରୁ ସୁଜିତ ସେଠଙ୍କ ସହ କୁମାରମଣି ଦୁର୍ଗା ଓ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।